ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଜରିଆରେ ଯେଉଁ ଚିତ୍କାର କରି ମୁଁ ଅନୁରୋଧ କଲି, ଏଇନା ସବୁ ନଦୀରେ ପାଣି ଦେଇଛନ୍ତି, ସବୁ କେନାଲରେ ପାଣି ଦେଇଛନ୍ତି, ହଁ ହଁ ସବୁ ଟ୍ୟୁବୱେଲରେ ପାଣି ହେଇଗଲାଣି। ପାଣି ନଦୀରେ ଦେଇଦେଲେ ତଳେ ଜକେଇକି ହେବ, ପ୍ରତି କୂଅରେ ବି ପାଣି ହେଇଗଲାଣି, ଶୁଖିଯାଇଥିଲା। ମୁଁ ସରକାରଙ୍କୁ, ରାଜ୍ୟପାଳଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ଧନ୍ୟବାଦ ଦେଉଛି, ସବୁ ନଦୀରେ ପାଣି ଛାଡ଼ିଛନ୍ତି ଏବଂ ସବୁ କେନାଲରେ ପାଣି ଚାଲିଛି। ସବୁଠି ଭଲ ଲିଫ୍ଟ ପଏଣ୍ଟ ଚାଲିଲାଣି, ଟ୍ୟୁବୱେଲ ଚାଲିଲାଣି, କୂଅରେ ପାଣି ହେଲାଣି। ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ, କାଲି ଦେଢ଼ ଘଣ୍ଟା ଯେଉଁ ବର୍ଷା ହେଇଛି, ଶାନ୍ତ ପକାଇ ଦେଇଛି। ଆଜି ସୁଳିଆ ପବନ ହେଉଛି, ଥଣ୍ଡା ପବନ ହେଉଛି। ଏଇନା ମୁଁ ଯାଇଥିଲି ପାତ୍ରପଡ଼ା ଭଗବାନପୁର, ସେଠି 62 ବର୍ଷ ହେଲାଣି ଗୋଟେ କଣ୍ଢେଇ ଯାତ୍ରା ହୁଏ, ବିରାଟ ପ୍ରସେସନ। ଏଇନେ ସେ ପ୍ରସେସନ ବାହାରିଲା, ଘୋଡ଼ା, ହାତୀ, ଭାଲୁ ଏବଂ ଆମର ଇଏ ପାଇକ, ନାଗା, ନାନାଦି ବାଦ୍ୟ, ନାନାଦି ପ୍ରକାର ବାଜା ବଜାଇ ପ୍ରସେସନ କରି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନିଆଯାଉଛି। କୁନି କୁନି ପିଲାମାନେ ସବୁ କଣ୍ଢେଇ ଦୋଳ କରି କାନ୍ଧେଇକି ନେଉଛନ୍ତି, ଭାରି ଉପଭୋଗ୍ୟ ହେଲା। ସେଠି ଆମ ଭୁବନେଶ୍ୱର ମେୟର ଯାଇଥିଲେ, ମୋ ପୁଅ ମନ୍ମଥ ରାଉତରା ଯାଇଥିଲେ, ଆମର କର୍ପୋରେଟର ଶମ୍ଭୁ ନେତୃତ୍ୱ ନେଇଥିଲେ, ରବି ଭାଇ ନେତୃତ୍ୱ ନେଇଥିଲେ, ଗାଁ ମୁରବୀମାନେ ନେତୃତ୍ୱ ନେଇଥିଲେ। ଖୁବ୍ ବଢ଼ିଆ ପାଇକ ବାଜା ବଜାଇ ପ୍ରସେସନ ଚାଲିଛି। ମୁଁ ସେଠୁ ଗଲି ମେଡ଼ିକାଲ, ମେଡ଼ିକାଲରୁ ଏଠୁ ଆସିଛି, ଏଠୁ ଯିବି ଏଇନା ପାଞ୍ଚ ଗାଁ ବୋଲି ଗୋଟେ ଗାଁ, ସେଠି ଗୋଟେ ସଂକୀର୍ତ୍ତନ କ୍ଲୋଜ୍ ହେବ 3 ବେଳେ, ଏଇଠୁ ଯିବି। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।